ଦର୍ଶକ ବନ୍ଧୁ, ମୁଁ ସୁପାଲି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁପାଲି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଚଣା ଡାଲି ଆଉ ଅମୃତଭଣ୍ଡା ତରକାରୀ ଆଣିଛି। ଆପଣମାନେ ଚଣା ଡାଲି ତ ନିଶ୍ଚୟ ଜାଣିଥିବେ, ତ ଓଡ଼ିଆରେ କହୁଛନ୍ତି ସେଇଟା ବୁଟ ଡାଲି। ବୁଟ ଡାଲି ଆଉ ଅମୃତଭଣ୍ଡା ତରକାରୀ ନେଇକି ଆସିଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ତ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ରେସିପି ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଅମୃତଭଣ୍ଡା ଆଉ ବୁଟ ଡାଲି ତରକାରୀ। ଦେଖନ୍ତୁ, ମୁଁ ଏଇଠି ଚଣା ଡାଲିକି ବତୁରେଇକି ନେଇଛି 1ରୁ 2 ଘଣ୍ଟା। ଆଉ ଏଇଠି ଗୋଟେ ଅମୃତଭଣ୍ଡା ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ଡାଲଚିନି ଟିକେ, ଲବଙ୍ଗ, ଗୋଲମରିଚ ଆଉ 2ଟା ଶୁଖିଲା ଲଙ୍କା, ଆଉ ଏଥିରେ ଟିକେ ଜିରା, 1ରୁ 2 ସ୍ପୁନ୍ ଜିରା ଟିକେ ପକାଇବା। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ ଜିରା ପକାଇଲି। ଆଉ ଟିକେ ରସୁଣ, ମୁଁ ଏଠି 10 କୋଲା ରସୁଣ ନେଇଛି। ତ ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ନେଇଛି, ଆଉ ଟିକେ ଏଠି ଅଦା ନେଇଛି। ତ ଏଇଟା ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଠି ପେଷ୍ଟ ବନେଇ ଦେଇଛି। ତ ଏବେ ପ୍ରେସର କୁକର୍ ଗୋଟେ ନେବା। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ ନେଇଛି, ଗରମ ହେଇଗଲାଣି। ତ ଏବେ ଟିକେ ତେଲ ପକାଇବା। ମୁଁ ଏଠି କମ୍ ତେଲ ନେଇଛି, ଆପଣ ଚାହିଁଲେ ବି ଅଧିକା ତେଲ ନେଇପାରିବେ। ତ ଏବେ ତେଜପତ୍ର 2ଟା ପକାଇବା। ତ ଏଥିରେ ଟିକେ ଜିରା ପକାଇବା। ଦେଖନ୍ତୁ, ମୁଁ ଏଠି ଟିକେ ଜିରା ପକାଇଛି। ଜିରା ପରେ ଏବେ ପିଆଜ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତ ପିଆଜ ପକାଇଦେବା। ତ ପିଆଜଟା ଟିକେ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଏଠି ପିଆଜଟା ଟିକେ ଲାଲ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏବେ ଆମେ ଯେଉଁ ମସଲା ବନେଇକି ରଖିଛନ୍ତି, ତ ସେ ମସଲାଟାକୁ ଏବେ ପକାଇଦେବା। ଦେଖନ୍ତୁ, ଏବେ ମସଲାଟା ପକାଇଦେବା ସବୁ। ତ ଦେଖନ୍ତୁ, ଏବେ ମସଲାଟାକୁ ଟିକେ କଷିବା। ତ ମିନିମମ୍ ଆମେ ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ନ କଷିଲେ ତା'ର ଅଦା ରସୁଣ ସ୍ମେଲ୍ଟା ଆସିଥାଏ। ତ ଦେଖନ୍ତୁ, ଆମେ ଏଠି କଷିଦେଲେଣି। ତ ଏବେ ଏଥିରେ ଆମେ ଟମାଟୋ ଯାହା ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଛି, ଛୋଟ ଛୋଟ କାଟିକି ଟମାଟୋ ପକାଇବା। ତ ଏଟାକୁ ଆମେ ଭଲ ଭାବେ କଷିଦେବା। ତ ଏବେ ଏଥିରେ ହଳଦୀ ଗୁଣ୍ଡ, ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଆଉ ଟିକେ ଏବେ ଲଙ୍କା ଗୁଣ୍ଡ ପକାଇବା। ତ ମୁଁ ଏଥିରେ ଲଙ୍କା ଗୁଣ୍ଡ କମ୍ ପକାଉଛି ଗୁଣ୍ଡ, କାହିଁକିନା ମୁଁ ଏଥିରେ ବାଟିଥିଲି, ଯେଉଁ ପେଷ୍ଟ ବନେଇଥିଲି, ତ ସେଥିରେ ତ 2ଟା ଲଙ୍କା ପକାଇଛି। ତ ଆପଣ ଚାହିଁଲେ ରାଗ ହିସାବରେ ଆପଣ ପକାଇ ପାରିବେ। ତ ମୁଁ ଏଠି 2 ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। ଏଇଟା ମୁଁ ଧନିଆଟାକୁ ମିଶାଇ ଦେବି ମସଲା ସହିତ। ତ ଏଥିରେ ଆମେ ଟିକେ ପାଣି ପକାଇବା, ମସଲାଟା ଟିକେ ଭଲ ଭାବେ କଷିବା, ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ହାଇ ଫ୍ଲେମ୍ରେ ହିଁ କଷିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିଶାଇଦେଲି। ତ ଏବେ ଟିକେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏବେ ଦେଖନ୍ତୁ, ଲୁଣ ଟିକେ ପକାଇବା। ଲୁଣ ପକାଇଲେ ଟମାଟୋଟା ଟିକେ ସିଝିଯିବ। ତ ଏବେ ଏଟାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି, ଟମାଟୋ ସିଝିଗଲାଣି। ତ ଏଇଟାକୁ ଏବେ ଦେଖନ୍ତୁ, ମସଲା ଭଲ ଭାବେ କଷିଗଲାଣି। ତ ଆମେ ଏମିତି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ତ କଷିଲା ପରେ ଏବେ ଚଣା ଡାଲି ଯେଉଁ ବତୁରେଇକି ରଖିଛି, ତ ସେଇଟାକୁ ଏବେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଚଣା ଡାଲି ପକାଇଦେଲି। ତ ଏବେ ମସଲା ସହିତ ଚଣା ଡାଲିକି ମିଶାଇ ଦେବା। ତ ଦେଖନ୍ତୁ, ମୁଁ ମିଶାଇ ଦେଲି। ତ ଏବେ ଯେଉଁ ଅମୃତଭଣ୍ଡା ମୁଁ କାଟିକି ରଖିଛି, ତ ସେଇଟାକୁ ଏବେ ପକାଇବା। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା ସବୁ ପକାଇଦେଲି। ତ ଏଇଟାକୁ ଆମେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କଷିବା, ତ ସବୁ ମସଲା ମିଶିଯିବ ଭଲ ଭାବରେ ସବୁ ପରିବା ସହିତ। ତ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ମୁଁ ଏବେ କାଢ଼ିଦେଲିଣି। ତ ଏଟାକୁ ଟିକେ ମିଶାଇବା ଭଲ ଭାବରେ। ତ ଦେଖନ୍ତୁ, ଆମର ଭଲ ଭାବରେ ମସଲା ହେଇଗଲାଣି। ଦେଖନ୍ତୁ, କଷି ହେଇଗଲାଣି ଭଲସେ, ଦେଖିପାରୁଥିବେ। ତ ଏଥିରେ ଆମେ ଏବେ ପାଣି ପକାଇଦେବା। ତ ଆପଣ ଚାହିଁଲେ ଅଧିକା କି କମ୍ ପାଣି କରିପାରିବେ। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ନେଇଛି, ଆପଣ ଚାହିଁଲେ ବି ଅଧିକା ବି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ପାଣି ପକାଇଦେଲି। ତ ଏବେ ମିଶାଇ ଦେବା ଭଲ ଭାବରେ। ତାପରେ ଏବେ କୁକର୍ରେ ସିଟି ଦେଇଦେବା। ତ ଏଇଠି ଗୋଟେ ସ୍ଲୋରେ ଗୋଟେ ସିଟି ଦେବା, ତ ହାଇ ଫ୍ଲେମ୍ରେ 3ଟା ସିଟି ଦେବା। ତ ଆମର ଚଣା ଡାଲି ଆଉ ଅମୃତଭଣ୍ଡା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଇଠି ମୋର ସିଟି ପଳେଇ ଆସିଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ସିଟି 2ଟା ସିଟି ଆସିଲାଣି। ତ ଆପଣମାନେ ସବୁ ମୋର ଭିଡ଼ିଓ ଲାଷ୍ଟ ଗ୍ୟାସ୍ ଯାଏଁ ବନ୍ଦ ଦେଖିଲେ, କରିଦେବା। ତ ମୋର ଭିଡ଼ିଓ କେମିତି ଦେଖନ୍ତୁ, ଆମର ଲାଗିଲା ହେଇଗଲା ମୋତେ ନିଶ୍ଚୟ ଅମୃତଭଣ୍ଡା କମେଣ୍ଟ ବୁଟ ଡାଲି ସେକ୍ସନରେ କମେଣ୍ଟ ତରକାରୀ। କରି କୁହନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ରହିଲି। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।